ଦିନ ଥିଲା ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିଲା ଡ୍ରାଗନ୍ ଫ୍ରୁଟ୍। ଏବେ ଆମ ରାଜ୍ୟର ଚାଷୀମାନେ ଏହାକୁ ସଫଳତାର ସହିତ ଚାଷ କରି ବଜାରକୁ ଯୋଗାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଜଣେ ଯବାନ ନିଜ ପତ୍ନୀଙ୍କ ସହଯୋଗରେ 4 ଏକର ଜମିରେ ଡ୍ରାଗନ୍ ଫ୍ରୁଟ୍ ଚାଷ କରି ସ୍ଥାନୀୟ ଫସଲ ବିବିଧତାରେ ଯୋଡ଼ିଛନ୍ତି ନୂଆ ଏକ ଫସଲ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର 1 ନମ୍ବର ୱାର୍ଡ଼ର ସରୁବାଲିର ବାସିନ୍ଦା ହରିଶ ଚନ୍ଦ୍ର ମହନ୍ତଙ୍କ ଉଦ୍ୟମରୁ ନୂଆ କରି କାୟା ମେଲାଇଛି ଏହି ସ୍ୱାସ୍ଥ୍ୟକର ଫଳ ଗଛ। ସେନାବାହିନୀରେ ନିୟୋଜିତ ହରିଶ ନିର୍ବାଚନ ଦାୟିତ୍ୱରେ ଗୁଜରାଟ ଯାଇଥିବା ବେଳେ ଏହି ଚାଷ ଦେଖିଥିଲେ। ସ୍ଥାନୀୟ ଚାଷୀଙ୍କଠାରୁ ଶୁଣିଥିଲେ ସଫଳତାର କାହାଣୀ। ଛୁଟିରେ ଗାଁକୁ ଆସି ସେ ନିଜ ପତ୍ନୀଙ୍କ ସହଯୋଗରେ ଆରମ୍ଭ କଲେ ଡ୍ରାଗନ୍ ଫ୍ରୁଟ୍ ଚାଷ। ହରିଶ ସେନାବାହିନୀରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ତାଙ୍କ ପତ୍ନୀ ଚଞ୍ଚଳା ମହନ୍ତ ଶ୍ରମିକଙ୍କ ସହ ଯୋଗାଯୋଗ ରଖି ନେଇଛନ୍ତି ଚାଷର ଦାୟିତ୍ୱ। ଚଞ୍ଚଳା କହନ୍ତି ବିଗତ 3 ବର୍ଷ ହେଲା ଏହି ଚାଷରେ 2 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯିବା ସହିତ ଗୋଟିଏ ବର୍ଷ ଅମଳ ହୋଇଛି 2 କ୍ୱିଣ୍ଟାଲ ଫଳ। 3 ବର୍ଷ ହେଲା ଏଠାରେ ନିୟମିତ କାମ କରୁଥିବା କହିଛନ୍ତି ନିୟୋଜିତ ଶ୍ରମିକ। ଆମେ ଡ୍ରାଗନ୍ ଫ୍ରୁଟ୍ ଚାଷ କରିଛୁ। ଆମେ ସେଇ ଜାଗାରେ ଚାଷ କରିଛୁ, ଡୁମୁରିଆ ଜାଗାରେ। ସେଠି 2 ଜଣ ଲୋକ ବି ରଖାହେଇଛି। ବଢ଼ି ଚାଲିଲା ବେଳକୁ ତାକୁ ଖୁଣ୍ଟ ଉପରକୁ ଧରି ଉଠାଇବା ପାଇଁ ତାକୁ ସୂତାରେ ବାନ୍ଧା ହୁଏ। ମୋ ସ୍ୱାମୀ ବହୁତ ପରିଶ୍ରମ କରି ସେ କରିଛନ୍ତି ସେ ଚାଷ। ଆଉ ବହୁତ ମାନେ ଖୁସି ଲାଗେ ଗଲାବେଳକୁ ଜାଗାକୁ। ଗଛ ଫଚ ମୂଳ ସଫା ସୁତୁରା ସବୁ କାମ କରୁଛୁ, ପାଣି ଫାଣି ଦେଉଛୁ, ଗଛ ଯତ୍ନ ନେଉଛୁ। କେତେ ବର୍ଷ ହେଲାଣି? 3 ବର୍ଷ ଆଜ୍ଞା। ଫଳ ବହୁତ ବଢ଼ିଆ ଲାଗେ ଆଜ୍ଞା। ମୁଁ ବହୁତ ଖୁସି ଏବଂ ଗର୍ବିତ ଯେ ଆମ ସରୁବାଲି ଗ୍ରାମର ଜଣେ ସାମରିକ ବାହିନୀ ଯେ ଦେଶ ବାହାରୁ ଯେଉଁ ଫଳ ଉତ୍ପାଦନ ହେଉଥିଲା ସେ ବିହନ ଆଣିକି ଆମ ଓଡ଼ିଶା ମାଟିର ଡୁମୁରିଆ ଜାଗାରେ ତାକୁ ଚାଷ କରିକି ଉତ୍ପାଦନ କରୁଛନ୍ତି। ଆମେ ସେ ଜାଗାକୁ ମଝିରେ ମଝିରେ ବୁଲିବା ପାଇଁ ଯାଉ। ବହୁତ ଭଲ ଫଳ ଚାଷ ହୋଇଛି। ଦିନେ ଯେଉଁ ଜମି ପଡ଼ିଆ ପଡ଼ିଥିଲା ଏବେ ସେଠାରେ ହସୁଛି ସୁନାର ଫସଲ। ଜଙ୍ଗଲିଆ ଲାଲ ମୋରମ ମାଟିରେ ଭଲରେ ବଢ଼ିଛି ଡ୍ରାଗନ୍ ଫ୍ରୁଟ୍। 4 ଏକର ଜମିରେ 420 ସିମେଣ୍ଟ ଖୁଣ୍ଟ ପୋତାଯାଇ ତାରି ନିକଟରେ ରୋପିତ ହୋଇଛି 600 ଚାରା। ବିଗତ 3 ବର୍ଷ ତଳୁ ରୋପିତ ଏହି ଚାରାଗୁଡ଼ିକ ଅମଳ ଦେଲାଣି। ଗତ ବର୍ଷ ଏଥିରୁ 2 କ୍ୱିଣ୍ଟାଲ ଫଳ ଉତ୍ପାଦିତ ହୋଇଥିବା ବେଳେ ଚଳିତ ବର୍ଷ ଆସିଛି ଫୁଲ। ବୋରିଂ ଖୋଳାଯାଇ ପାଇପ୍ରେ ଜଳ ଯୋଗାଣ ବ୍ୟବସ୍ଥା ସହିତ କରାଯାଉଛି ଦେଖାରଖା। ଏହି ଅଞ୍ଚଳରେ ଏହି ଫସଲ ନୂଆ। ପରିତ୍ୟକ୍ତ ଜମିରେ ଏହି ଅର୍ଥକାରୀ ଫସଲ ସ୍ଥାନୀୟ ଚାଷୀଙ୍କ ମନରେ ନୂଆ ଆଶା ସୃଷ୍ଟି କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ମାନେ ଏଇଟା ବିଦେଶରୁ ପଡ଼ୁଥିଲା, ଆମେ ଜାଣିବାକୁ ପାଇଲୁ ଯେ ଏହାର କୌଣସି ରୋଗ ବୈରାଗକୁ ବି କାମ ଦେଉଛି। ଡ୍ରାଗନ୍ ଫଳ ବହୁତ ଲାଭଦାୟକ, ବହୁତ ଫଳୁଛି ଆଜ୍ଞା। ଆଉ ଏଠି କିଛି ହେଉନଥିଲା, ଖାଲି ଗୁଡ଼ି ମାଟି ଏ ଜଙ୍ଗଲରେ ରହୁଥିଲା। ବହୁତ ଫଳୁଛି ଆଉ ବହୁତ ବିକ୍ରି ବି ହେଉଛି। ଆମେ ବି ପ୍ରାୟ ଆସୁଛୁ, ବୁଲିକି ଯାଉଛୁ ଆଉ ଖାଉଛୁ ମଧ୍ୟ। ବିଦେଶରେ ଚାଷ ହେଉଥିବା ଡ୍ରାଗନ୍ ଫଳକୁ ଆଣିକରି ଆମ କରଞ୍ଜିଆ ମାଟିରେ ଆମ ଗାଁରେ ଆଜି ସେ ଚାଷ କରିଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେବା ଯେ ଆମ ପରି ଗରିବ ଚାଷୀମାନେ ମଧ୍ୟ ଏ ଲାଭଦାୟକ ଫସଲ ଚାଷ କରି ଏ ମାଟିରେ ସେମାନେ ଆଉ ଲାଭ ଉଠାଇ ପାରିବେ। ଦକ୍ଷିଣ ମେକ୍ସିକୋ, କେନ୍ଦ୍ରୀୟ ଆମେରିକା ଓ ଅଷ୍ଟ୍ରେଲିଆରେ ବହୁଳ ଚାଷ ହେଉଥିବା ଡ୍ରାଗନ୍ ଫ୍ରୁଟ୍ ଏବେ ମୟୂରଭଞ୍ଜର ଶିମିଳିପାଳ ପାଦଦେଶରେ ସଫଳତାର ସହିତ ଉତ୍ପାଦିତ ହେଉଛି। ବିଦେଶ ମାଟିରେ ଫଳୁଥିବା ଡ୍ରାଗନ୍ ଫଳକୁ ଓଡ଼ିଶା ମାଟିରେ ଫଳେଇ ଦେଖାଇଛନ୍ତି ଜଣେ ସାମରିକ କର୍ମଚାରୀ। ସିଏ ହେଉଛନ୍ତି କରଞ୍ଜିଆ NSC ୱାର୍ଡ଼ନମ୍ବର 2ର ହରିଶ ମହାନ୍ତ। ସିଏ ସରକାରୀ ଚାକିରି କରିବା ପରେ ମଧ୍ୟ ସିଏ ଯେତେବେଳେ ଗ୍ରାମକୁ ଆସନ୍ତି ଏବଂ ବିଭିନ୍ନ ପ୍ରକାର ଚାଷ କରୁଥିବା ବେଳେ ସିଏ ଡ୍ରାଗନ୍ ଚାଷ କରି ଦେଖାଇଛନ୍ତି ଏବଂ ଲାଭଦାୟୀ କହିଛନ୍ତି। ଇଏ ହେଉଛି କରଞ୍ଜିଆ ବ୍ଲକ ମୋତା ଗ୍ରାମ ଡୁମରିଆ ସାହିରେ ଇଏ କରିଛନ୍ତି ଚାଷ ଏବଂ 4 ଜଣଙ୍କୁ ସିଏ ରୋଜଗାରକ୍ଷମ କରାଇପାରିଛନ୍ତି ଏବଂ ବିଶେଷ ଲାଭଦାୟକ ଏହି ଫଳରୁ ପାଇଛନ୍ତି। କରଞ୍ଜିଆରୁ ବିନ୍ଦୁସାର ଦାସ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।